ନମସ୍କାର। ନବରାତ୍ର ଅବସରରେ ପଦମପୁର ଖବରର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶାରଦୋତ୍ସବର ଦ୍ୱିତୀୟ ଦିବସ କଥାକୁ ଆପଣମାନଙ୍କୁ ସ୍ୱାଗତ। ମା ଜଗଜ୍ଜନନୀ ଦୁର୍ଗାଙ୍କର ନବବିଧ ରୂପ ସମ୍ପର୍କରେ ଆମେ ଆଲୋଚନା କରିଥିଲେ ପୂର୍ବ କଥାରେ। ଆଜି ମାଙ୍କର ବ୍ରହ୍ମଚାରିଣୀ ରୂପ ସମ୍ପର୍କରେ ଆପଣମାନଙ୍କୁ ସମ୍ୟକ ସୂଚନା ଦେବୁ। ଆଜି ମାଙ୍କର ବ୍ରହ୍ମଚାରିଣୀ ରୂପ, ମା ଆଜି ଭକ୍ତମାନଙ୍କୁ ବ୍ରହ୍ମଚାରିଣୀ ରୂପରେ ଦର୍ଶନ ଦେଉଛନ୍ତି। ଶାସ୍ତ୍ର କୁହେ, ୟା ଦେବୀ ସର୍ବଭୂତେଷୁ ବ୍ରହ୍ମଚାରିଣୀ ରୂପେଣ ସଂସ୍ଥିତା ନମସ୍ତସ୍ୟେ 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 ନମୋ ନମଃ। ଆଜି ମାଙ୍କର ବ୍ରହ୍ମଚାରିଣୀ ରୂପ। ମା ଆଜି ହସ୍ତରେ କମଣ୍ଡଳୁ ଧାରଣ କରନ୍ତି, ଅକ୍ଷମାଳା ଧାରଣ କରନ୍ତି, ପଦ୍ମ ଶୋଭାୟମାନ କରନ୍ତି ଏବଂ ଭକ୍ତମାନଙ୍କୁ ଅଭୀପ୍ସ ବରପ୍ରଦାନ ପାଇଁ ଅଭୟ ମୁଦ୍ରାରେ ବରଦାନ କରନ୍ତି। ବ୍ରହ୍ମମ୍ ଆଚରୟତି ଇତି ବ୍ରହ୍ମଚାରୀ। ଆମେ ଜୀବନରେ ବ୍ରହ୍ମଚର୍ଯ୍ୟ ଯଦି ପାଳନ କରିବା, ତାହେଲେ ସମସ୍ତ ପ୍ରକାର ସିଦ୍ଧି ଲାଭ କରିବା ପାଇଁ ମାଙ୍କର ସ୍ଥିତି ଉପଲବ୍ଧି କରାଇଥାନ୍ତି। ଏଣୁ ମାଙ୍କର ପୂଜନର ବିଶେଷ ରହସ୍ୟ ବ୍ରହ୍ମଚାରିଣୀ ବେଶରେ ରହିଛି। ଯେଉଁ ରୂପର କଥା ଆମେ ଆଲୋଚନା କରିବା, ତାହା ସାମାଜିକ ଦୃଷ୍ଟିକୋଣରୁ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। କାରଣ ଆମର ଯୌବନ ସ୍ଥିର କରିବା ପାଇଁ, ଯୌବନକୁ ଶୃଙ୍ଖଳିତ କରିବା ପାଇଁ ମାଙ୍କର ଉପାସନା ନିହାତି ଜରୁରୀ। ମାଙ୍କର ଉପାସନା କଲେ ଆମର ବ୍ରହ୍ମଚର୍ଯ୍ୟ ସୁରକ୍ଷିତ ରହିବ ଏବଂ ଆମେ ନିଜକୁ ସାଧନାରେ ବ୍ରତୀ କରିପାରିବା ଏବଂ ଜୀବନର ଲକ୍ଷ୍ୟକୁ ପୂରଣ କରିପାରିବା। ଏହା ହିଁ ମାଙ୍କର ସ୍ୱରୂପର ଲକ୍ଷଣ ଏବଂ ଦିଗ୍ଦର୍ଶନ। ଆଜି ମାଙ୍କର ପ୍ରସାଦ ରୂପରେ କ୍ଷୀରି ଭୋଗ ମାଙ୍କୁ ଅର୍ପଣ କଲେ ସୌଭାଗ୍ୟ ଲାଭ କରିପାରିବେ। ଆଜି ମାଙ୍କର ନୈବେଦ୍ୟ ରୂପରେ କଦଳୀ ନଡ଼ିଆ ସମର୍ପିତ କରନ୍ତୁ, ମା ପ୍ରସନ୍ନ ହେବେ। ଓଁ ଦେବ୍ୟା ଜୟା ତଦମିଦಂ ଜଗଦାତ୍ମସତ୍ୟା ନିଃଶେଷ ଦେବ ଗଣଶକ୍ତି ସମୂହ ମୃତ୍ୟା ତାମମ୍ବିକାମଖିଳ ଦେବ ମହର୍ଷି ପୂଜ୍ୟଂ ଭକ୍ତ୍ୟାନ ତସ୍ମ ବିଦଧାତୁ ଶୁଭାନିଶାନା। ମାଙ୍କର ଏ ରୂପ କଥା ଆମେ ବର୍ଣ୍ଣନା କରିଛୁ। ମା ବ୍ରହ୍ମଚର୍ଯ୍ୟ ବ୍ରତ ଆଚରଣ କରନ୍ତି ବୋଲି ମାଙ୍କୁ ବ୍ରହ୍ମଚାରିଣୀ ବେଶରେ ଶୋଭାୟମାନ ହୁଅନ୍ତି। ମା ଅକ୍ଷମାଳା ଏବଂ କମଣ୍ଡଳୁରେ ସୁଶୋଭିତ ହୁଅନ୍ତି। ମା ହ୍ଲାଦିନୀ ଶକ୍ତିର ପରିବ୍ୟାପକ ଶବ୍ଦ। ମାଙ୍କର କରୁଣା ଯେଉଁ ଭକ୍ତ ଉପରେ ପଡ଼ିବ, ମାଙ୍କର କୃପା କଟାକ୍ଷ ଯେଉଁ ଭକ୍ତ ଉପରେ ପଡ଼ିବ, ସେ ଭକ୍ତ ଆନନ୍ଦାଶ୍ରୁତେ ପରିପ୍ଲୁତ ହେବ ଏବଂ ଜୀବନରେ ସର୍ବସୌଭାଗ୍ୟ ଲାଭ କରିବ ବୋଲି ପୁରାଣ ଆଖ୍ୟା ଦେଇଥାଏ। ମାର୍କଣ୍ଡେୟ ପୁରାଣ ସୂଚନା ଦିଏ, ପୂର୍ବଜନ୍ମରେ ମା ସତୀ ଶିବଙ୍କର ପ୍ରାପ୍ତି ପାଇଁ ଯେଉଁ ବ୍ରତ ଆଚରଣ କରିଥିଲେ, ତାହାର ଏକ ନିଦର୍ଶନ ଦେଖିବାକୁ ମିଳେ କୁମାର ସମ୍ଭବରେ। ମାତା ପାର୍ବତୀ କଠୋର ବ୍ରତ ଆଚରଣ କରିଥିଲେ ଏବଂ ମାତା ମେନା ତାଙ୍କର ବ୍ରତ ଆଚରଣ କରିବା ପାଇଁ ନିବାରଣ କରିଥିଲେ ମଧ୍ୟ ତାଙ୍କର ତପସ୍ୟାରେ ସେ ବ୍ରତୀ ହୋଇଥିଲେ ଏବଂ ବ୍ରହ୍ମଚାରିଣୀ ବ୍ରତ ଆରମ୍ଭ କରିଥିଲେ। କଠୋର ବ୍ରତ ଆଚରଣ କରି ଶିବଙ୍କୁ ପ୍ରାପ୍ତି ହୋଇଥିଲେ। କୁହାଯାଏ, ତଥା ସମକ୍ଷଂ ଦହତା ମନୋଭବಂ ପିନାକିନା ଭଗ୍ନ ମନୋରଥା ସତୀ ନିନିନ୍ଦ ରୂପಂ ହୃଦୟେନ ପାର୍ବତୀ ପ୍ରିୟୈଷୁ ସୌଭାଗ୍ୟ ଫଳା ହି ଚାରୁତା। ମାତା ପାର୍ବତୀ ସତୀ ଜାଣିଥିଲେ ଶିବଙ୍କର ପ୍ରାପ୍ତି ହିଁ ସୌଭାଗ୍ୟର ଲକ୍ଷଣ। କେବେ ବି ମଧ୍ୟ ସର୍ବ ସୌଭାଗ୍ୟବତୀ ହେବାର ଯେଉଁ ଦୃଷ୍ଟାନ୍ତ ରହିଛି, ତାହା କେବଳ ଶିବ ପ୍ରାପ୍ତିରେ ହିଁ ରହିଛି। ଏଣୁ ମାତା ସତୀ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ବ୍ରହ୍ମଚାରିଣୀ ରୂପ ଧାରଣ କରି ଶିବଙ୍କର ପ୍ରାପ୍ତି କରିଥିଲେ। ଜୟ ମା ବ୍ରହ୍ମଚାରିଣୀ। ଜଗଜ୍ଜନନୀ ମା ଦୁର୍ଗାଙ୍କର ନବବିଧ ରୂପ ଚର୍ଚ୍ଚା ଶୁଣୁଥିଲେ। ଆସନ୍ତାକାଲି ମାଙ୍କର ଭିନ୍ନ ଏକ ସ୍ୱରୂପର କଥା ଆମେ ଆପଣଙ୍କୁ କହିବୁ। ଜୟ ମା ଦୁର୍ଗେ।